ପିଲା ମାନେ ଏବେ ଆମେ ଓଡ଼ିଆ ଲେଖିବା, ଓଡ଼ିଆର ଆଜି ଆମେ ନିଅ ଲେଖିବା। ଆମେ ଝ ପର୍ଯ୍ୟନ୍ତ ଲେଖି ସାରିଛା, ଝ ପରେ ଆମର ନିଅ ଆସେ, ତ ଆଜି ଆମେ ନିଅ ଲେଖିବା। ତ ପିଲାମାନେ ଦେଖ, କ କରେ କମଳ, ଖ ଖରେ ଖଟ, ଗ ଗରେ ଗଜ, ଘ ଘରେ ଘର, ୱ ଚରେ ଚକ, ଛରେ ଛପର, ଜରେ ଜଟ, ଝରେ ଝର। ତ ଆମେ କରୁ ଝ ପର୍ଯ୍ୟନ୍ତ ଲେଖି ସାରିଛେ, ତ ଆଜି ଆମେ ଲେଖିବା ଝ ପରେ ଆମର ନିଅ। ତ ଆଜି ଓଡ଼ିଆ କପିରେ ଆମେ ନିଅ ଲେଖିବା। ଦେଖ ମୁଁ ଏଠି ନିଅ ଲେଖୁଛି, ଯେମିତି ଓ ଔ ଲେଖ ସେମିତି ଦୁଇଟା ଓ ଲେଖିବା, ଉପରେ ଗୋଟେ ତଳେ ଦେଖ, ଏଇଟା ଗୋଟିଏ ଓ ହେଲା, ତା ତଳେ ଆଉ ଗୋଟିଏ ଓ ଲେଖିବା, ଏଇଟା ହେଲା ଆମର ନିଅ। ପୁଣି ଏଇଠି ଗୋଟିଏ ଓ, ତା ତଳକୁ ଲଗେଇକି ଆଉ ଗୋଟିଏ ଓ ନିଅ, ଏଇଟା ହେଲା ଆମର ନିଅ। ନିଅ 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 ନିଅ। ତ ପିଲାମାନେ ତମେ ସମସ୍ତେ ସେମିତି ମୁଁ ଆଜି ନିଅ ଲେଖିଛି, ତ ତମେ ସମସ୍ତେ କରୁ ଝ ପର୍ଯ୍ୟନ୍ତ ଲେଖିନେବ, ତାପରେ ଝ ପରେ ଆମର ନିଅ ଆସେ, ତ ନିଅ କହି କହି ଗୋଟିଏ ପେଜ୍ ଫୁଲ୍ ଲେଖିବ।